ମକରଟ କଣ ଇଏ କଥାବାର୍ତ୍ତା ହେମା କେହି ବୋଲୁଛ କହିମି ମକରଟ ମୋର ମନର କଥା କାଗେ କହିଲେ ମଲି ସହେଲେ ମଲି ହଉ କେ ହେଲା ଯେ ମକର ମନକେ ମନ ଦୁଃଖ କରି ବୁଝଛ କେଡ଼େ କାଁ ଅସୁବିଧା ହେଲା ତମର କାଣା କହିମି ମକର କେ ହେଲେ କଥା ନିଆର ଗେଲେ ଗୀତେ ଖାଲି ତମର ଘଟା ଆଗେ କହବ ବୋଲ ମଜାକ କରୁଥିଲି ହେ ତମର ମକରେନ ସକାଳେ ଗଲେ ବେଲବୁଡ଼େ ଫିରୁଛେ ମତ ପି କରି ପେଟେ ମତ ପୁଚେରେ ହୁଡୁଛେ କେନ୍ତା କବାର ମାନେ କରୁଛି ଯେ ହେଲେ ଯୁଗିଆ ସରମ ନି ହେ ବାଗୋ ତମେ ଆଜି ତ ପାରୁନି ହେତେ ପି ମୋର ଛୁଆ କାଁ ନେଇ ଗୋଛ କଲେ ଗଲେ ପି କରି ଶୋଇଲେ ନି ହେତା ଗାଁ କଲି ଏକା ଡନ୍ ପାଠ କରୁଛି ଏରେ ମେହଜି ମୁଇଁ କେତେବେଳେ ଡନ୍ ପାଠ କଲି ଯେତେ ମୋତେ ହୁଲୁଛୁ ରେ ତୁଇ ମତେ ମେହଜି ବୋଲଛ କି ମୁଇଁ ତମେ ଏରେ ମା ଏନ୍ତା କଥା କେନ୍ତା କହେସ ଯେ ତମେ ବନ୍ଧୁ ଖେଲେ ମୁଇଁ ତୁମର ଗୁଲି ପୁରେ ଗୋ ଏନ୍ତା କଥା କେନ୍ତା କହେସ ଯେତେବେଳେ ହେଲା କଥା ମାନେ ସବୁ ବୋଲେ ଯେ ଦେଖନ ହଇରେ ମେହଜି ଟଙ୍ଗା କୁଡ଼ିଟା ଦେନି ଯେ ତଳାଡୁ ପୁଲି ଏତେ କିଏ କି ଗାଁ ଗୋଇଛନ୍ତି ଦେଖି ଏତେ କିଏ କିଏ ହେଇଛନ୍ତି କେନ୍ଦ୍ର ପଲ୍ହା ପୁଇ ଦେଖି ଗାଁରେ ଏତେ ଗାଁରେ ତମ ଜେଟର ତ ଉନି ଗଲା ନ ହେରେ ମା ଟିକେ ବେଳକୁ ଆମର ମନେ ପଡ଼ିଥିଲା ନ ରିଆ କିଛି କବାର ଜାଣିଲାନି ବୋଲଛୁ କହିଲେ କହିଲେ ଘରେ ମରି ଯେ ଏରା ଢୁସିବ କି ଯା ହେମଙ୍କ ଜେଣରେ ପୁଡ଼ିଛେ ସାଇ ଦେବୁ ଯା ଯେନ୍ତା ହେଲେ ପଛେ ଯା ମନି ଜାଣେ ବୁଆ ପଇସା କର ମତେ ଦରକାର ବୋଲି ଭାବି ଲେଖା ଯା ସତ କହୁଛ ମଜାକ କରୁଥିଲ ମୁଇଁ ଯେ ଡରି ମରିଥିଲି ନ ଗୋ ସତ୍ୟରେ ମେହଜି ମଜାକ କରୁଥିଲି ବୁଆ ହୋ ପ୍ୟାଣ୍ଟ କେ ଚେଞ୍ଜ କରୁଛି ରେ ବୁଆ ଗୋ ଗାଧି ନି ହେବାର କାଲ ତ କେତେ ଚେଞ୍ଜ କରୁଛି ପ୍ୟାଣ୍ଟ କେ ଗୁନ୍ଦିଲେ ଛୁରି ଗାଧି ହେବାର ନି କିଛି ନି ଆରୁ କେତେ ଗନ୍ଧି ହେଉଛି ଯେ ବାସି ଗଲା ଛୁଆ ମାନେ ଏନ୍ତା ମୁଁ ନକୁ ସବୁବେଳେ ପ୍ୟାଣ୍ଟ ଜିଟା ହେଇଟି କରୁଛ ନ ଲୋକ ଦେଖନ ଟେଙ୍କଟୁ ଛୁଆ ମୋର ମେହଜିର ଦିହେ ପେନ୍ ବୁଦେ ପକାଲୁ ତୁଇ ଇଆଡ଼ ବାହାର ଦେଖମା ତୋତେ ଘେ ତୋର ଯାଞ୍ଚ ଛିଡ଼େଇ ଦେମି କେଁ କରି ଉଧଳୁଛୁ ପହିଲା କହ ହେ ନକା ତୋର କାଁ କହିଲ ମାହାଜୁ ମତେ କହିଲ କାଁ ଆଉ ହେ ଛୁଆମାନଙ୍କୁ ସାଙ୍ଗି ଲାଗ ପିଟି ପକାଇ ତୁମକୁ ମୁଇଁ ପରେ କରାଠା ଚମ୍ପି ଆନବୁ ମତେ ଫେ ତମେ ନି ଚିହ୍ନିଛି ତମର ଗଡ୍ଢ ଡେଷ୍ଟ କରିଦେମି ସାଲା ତୋର ଗୋଟେ ପଞ୍ଚ ତିନି ଦାଁ ଛଡ଼େଇଦେମି ଚିହ୍ନିକେ ମତେ ତୁଇ ଯେ ଦାଦାଗିରି କରୁଛୁ ଇବୁଆ ତୋର କକାକେ দেখো ভলি বিচার কর চলি পার বল জিন্দা জি হেবা পুচি মতে তান ডিভোর্স দরকার বলে দরকার এলু কোনিয়া তোর বাজির মেহজি মতে দরকার ন নিকিল যাই হার খনি নিকিল যাই এ মেহজি কো মাহপুড় মনে জীবন কর জীবন আর বেকার হে কুলা কা করি মতে কর লাগি বলি করি জীবন কর জীবন বেকার হে কি তেহনি ছানি চুনা দিস এ টেকারু কে কথা নি আয়ো রে মা